ଆମେରିକାରେ ଆଗକୁ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ହୋଇଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ। ସେଥିପାଇଁ ଭାରତୀୟମାନେ ଖୁବ୍ ଖୁସି ହେଲେ ଜାଣନ୍ତି କି କମଳାଙ୍କ ପରେ ଏବେ ଜଣେ ଓଡ଼ିଆ ପୁଅକୁ ନେଇ ଖୁବ୍ ଚର୍ଚ୍ଚା। ଏବେ ସେ ଆମେରିକା ରାଜନୀତିରେ ଓଡ଼ିଆ ରାଇଜିଂ ଷ୍ଟାର, ଆଉ ସେ ହେଉଛନ୍ତି ସମୟ ସାହୁ। ବୟସ ମାତ୍ର 21। ମୟୂରଭଞ୍ଜ ଜିଲ୍ଲାର ମୂଳ ବାସିନ୍ଦା କିନ୍ତୁ କର୍ମକ୍ଷେତ୍ର ଆମେରିକା। ପରିବାର ସହ ସେଠାରେ ବାପା ମାନସ ସାହୁ ଓ ମା ଆୟଲିନ୍ ବନିକଙ୍କ ସହ ରହୁଛନ୍ତି। ସମୟଙ୍କ ବାପା ମାନସ ମୟୂରଭଞ୍ଜ ଜିଲ୍ଲାର ମୂଳ ବାସିନ୍ଦା। ପ୍ରଥମେ ସେ ରାୟଗଡ଼ାରେ ଚାକିରି କରୁଥିଲେ, ପରେ ଅନ୍ୟ ଏକ ଚାକିରି ପାଇ ଚାଲିଯାଇଥିଲେ ଆମେରିକା। ସେଠାରେ ନ୍ୟୁ ହାମ୍ପଶାୟାର ରାଜ୍ୟର ନାସୁଆ ସହରରେ ରହୁଛନ୍ତି। ଚାକିରି ଛାଡ଼ି ଏବେ ହୋଟେଲ ବ୍ୟବସାୟ କରୁଛନ୍ତି ମାନସ। ଏବେ ଆମେରିକାର ସକ୍ରିୟ ରାଜନୀତିରେ ପାଦ ଦେଇ ବେଶ୍ ଚର୍ଚ୍ଚିତ ସମୟ। ଡେମୋକ୍ରାଟିକ୍ ପାର୍ଟିର ସେ ଜଣେ ସକ୍ରିୟ ସଦସ୍ୟ। ରାଜନୀତିରେ ତାଙ୍କର ଦମଦାର ଏଣ୍ଟ୍ରିକୁ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଥିବା କମଳା ହାରିସ୍ କରିଛନ୍ତି ସ୍ୱାଗତ। ତାଙ୍କ ଉଚ୍ଚକୋଟୀର ରାଜନୈତିକ ଭାଷଣ ଏବଂ ସାଂଗଠନିକ ଦକ୍ଷତାକୁ ପ୍ରଶଂସା କରିଛନ୍ତି କମଳା। ତାଙ୍କର ଏଭଳି ଚମକ ଏବେ ଗାଁ ଏବଂ ସମ୍ପର୍କୀୟଙ୍କ ପାଇଁ ଖୁସିର କାରଣ ହୋଇଛି। କୋଟି କୋଟି ଓଡ଼ିଆଙ୍କ ପାଇଁ ଏବେ ଗର୍ବର ବିଷୟ ହୋଇଛନ୍ତି ସମୟ। ପିଲାଟି ବେଳରୁ ରାଜନୀତି ପ୍ରତି ବିଶେଷ ରୁଚି ରଖିଥିବା ସମୟ ଆଗାମୀ ଦିନରେ ଚାକିରି କରିବାକୁ ନିଷ୍ପତ୍ତି ନେଇଥିଲେ ହେଁ ରାଜନୀତିକୁ କେବେ ଛାଡ଼ିପାରିବେ ନାହିଁ ବୋଲି କହିଛନ୍ତି। 2004 ଏପ୍ରିଲ 19 ତାରିଖରେ ଆମେରିକାରେ ସମୟଙ୍କ ଜନ୍ମ। ସମୟ ଏବେ ସେଠାର ନାଗରିକ। ଯେତେବେଳେ ସ୍କୁଲରେ ପାଠପଢ଼ା ଆରମ୍ଭ କଲେ ସେତେବେଳେ ଛାତ୍ର ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପାଠପଢ଼ା ସହ ରାଜନୀତିରେ ଅଧିକ ସମୟ ବିତାଉଥିଲେ। 2016ରେ ନିର୍ବାଚନ ପୂର୍ବବର୍ତ୍ତୀ ରାଲିରେ ଡେମୋକ୍ରାଟିକ୍ ଛାତ୍ର ଦଳର ନେତୃତ୍ୱ ନେଇଥିଲେ। 2020ରେ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ ସମୟ। ହାଇସ୍କୁଲରେ ଭାଇସ୍ ଚେୟାରମ୍ୟାନ୍ ହେବାର ଗୌରବ ଅର୍ଜନ କରିଥିଲେ। ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଭାବେ ସେ ରିପବ୍ଲିକ୍ ପାର୍ଟି ପ୍ରାର୍ଥୀଙ୍କୁ ପରାସ୍ତ କରି ଚର୍ଚ୍ଚାରେ ରହିଥିଲେ। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିବା ସମୟ ଏବେ ଡାଟ୍ ମାଉଥ୍ କଲେଜରେ ପଢ଼ୁଛନ୍ତି। 2022-23ରେ ସମୟ ଡେମୋକ୍ରାଟିକ୍ ପାର୍ଟିର ଏକ ଗୁରୁଦାୟିତ୍ୱ ପାଇଥିଲେ। ହାଇସ୍କୁଲ ଡେମୋକ୍ରାଟ ଅଫ୍ ଆମେରିକାର ସେ ନ୍ୟାସନାଲ୍ ଚେୟାରମ୍ୟାନ୍ ଭାବେ ମନୋନୀତ ହୋଇଥିଲେ। ଆମ ଦେଶର ବିଭିନ୍ନ ଜାତୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ପଦ ଭଳି ଡେମୋକ୍ରାଟିକ୍ ଦଳର ସର୍ବକନିଷ୍ଠ ସଦସ୍ୟ ଭାବେ ସେ ଏହି ପଦ ହାସଲ କରିଥିଲେ। ସକ୍ରିୟ ରାଜନୀତିରେ କଲେଜରେ ପଢ଼ିବା ବେଳେ ସମୟଙ୍କ ଏଭଳି ଯୋଗଦାନ ତାଙ୍କ ସମସାମୟିକ ଛାତ୍ରଛାତ୍ରୀଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଡେମୋକ୍ରାଟିକ୍ ଦଳର ନେତାଙ୍କ ପାଇଁ ଭାଷଣ ଦେବା ହେଉ କିମ୍ବା ରାଲିରେ ସମ୍ବୋଧନ, ସବୁ କ୍ଷେତ୍ରରେ ବେଶ୍ ଚର୍ଚ୍ଚିତ ସମୟ। ସେ ଏବେ ବୋର୍ଡ ଅଫ୍ ଏଜୁକେସନରେ ପ୍ରତିନିଧିତ୍ୱ କରୁଛନ୍ତି। ଆମେରିକା ରାଜନୀତିରେ ଡେମୋକ୍ରାଟିକ୍ ଦଳର ଦବଦବା ଥିବାବେଳେ ଉକ୍ତ ଦଳର ସକ୍ରିୟ ରାଜନୀତିରେ ସମୟଙ୍କ ଭଳି ଯୁବ ପ୍ରତିନିଧିତ୍ୱ ଓଡ଼ିଆ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଷ୍ଟାର୍ବ।